पोखरी खोला ना रे पथर चोरी पोखरी खोला हवा पई काम आरंभ होला किंतु वास्तविक पोखरी खोला होला नै सेठी जो सब मांकडा पथर अछि सेगुडी को चालान करा जिबा ए पूरा घटना हेउची खोर्धा जिला निराकारपुर अंचल रो प्रथम आपन को बे अटकळ एठी जो बोर्ड लागिछि ता ऊपर आपन को देखौची जे अटकळ 8 लाख टंका रो अटकळ हेतला एवं प्रकल्प हेउची नुवा पोखरी खनन करा जिबो जेउति पई दैनिक मजदूरी रो मध्य व्यवस्था थिला एवं सामग्री अंश अर्थात ए खोला हवापाई पोखरी खोला हवापाई जो सब सामग्री किणा हितबो तापई लक्ष्य 29000 टंका खर्च हबो पाखापाखी 1.5 लक्ष टंका कहले अत्युक्ति हबो ने किंतु वास्तविक रे ए पोखरी केते खोला हिची एवं वास्तविक पोखरी खोला हिची ना एठी आउ किछि कार्य हिची ता दृश्य मु आपन को देखेबी ए विजुअल गुडी को ऊपर नजर पकांतु ए होची सेई जागा जोठी पोखरी खोला हबो बोली कुहा जैतला किंतु वास्तविक रे एठी पोखरी खोला हे नै जो सब माकडा पत्थर रहिची से पत्थर गुड़ी को एठारु खनन करा जाई एठू लूट करा जाई थी एठू चोरा चालान करा जाई थी एवं किछि पत्थर माफिया को सहित स्थानीय लोक किछि प्रशासनिक लोकंकर मध्य एठी हात अछि बोली जहां अभिजोग होउची किंतु बड़ कथा होउची जदि पोखरी खोला हबार थिला तेबे पत्थर केमति एठारु खनन करा गला एवं सेगुड़ी को जेतेबेले चोरी हला जो माने भी विभागीय दायित्व रे अछंती आरआई अछंती किंबा तहसीलदार अछंती से केमति जानि पारले नै ए मु आपन को दृश्य देखा चाहूँ कि भाव में मांकड़ा पथर गुड़िक पड़ी रही खनन करखापाखि मटीर दुई मीटर तल को पथर खनन करा जो सब पथर एठार खनन कर गोटे भी पथर एठार ना अर्थात जेसीबी एवं बड़ बड़ मेसीन लगे एठार पथर गुड़ी अन्यत्र चलाण कर सब भितर गोटे बड़ अभोग आसे जो लोक मैंने कम करते जो लोक मूठार पोखरी खोलियापाई भरोसा दे कथा देखने नियोजित करा जाइथिला काम करिया पई से माने जहाँ अभिजोग करचंती जे काहाकु मध्य एठारे टंका दिया जाए नै अर्थात एवं उल्टा तांकु टंका मगा जाइछि जेतेबेले टंका से माने देई पर नहंती तांकु कामरु बाहर कर दैछि एवं ता परे पूर्व प्रस्तुति प्लानिंग अनुसार तांकु एठारे कामरु बाहर कर दिया गला परे एठी बड़ बड़ मेसिन लगा जाइछि एवं एठी जो पत्थर सब थिला ताकु एठारु चोरा चालान करा जाइछि जो लोक माने एठी काम करथले से लोक माने अछंती ताकठु प्रतिक्रिया नबा भाई तमे एठी काम करथलो कि एवं पोखरी खोला बोर्ड लगाइछि किंतु देखा जाउछि पोखरी नाही आज्ञा ठीक आम कह तो कम करा पोखरी खोला हे कम को आस आम कम को आसलु तो कम को आसला आम 8-10 दिन कम कलापर आम कहे 5-5 लाख दब पैसा दब जे आम पोखरी खोलापाई का लगे आम मना कलु जे आम पाखे पैसा ना आम दे पारे ना तो तुम कम को आसबनी ता पर स्टेप जब कम चलो तुम्हें भी सेठी जीवन आम तुमको असल हिसाब से सम्मान व्यवहार कर पोखरी कम किए आज्ञा आमको आम बासीदा दु जन लोक आमको कही निधिया कांडी आउ विजय कांडी किए से किए से कम करम आज्ञा आंखु सब लगे आम मान लगे सी जाती बुलती सी आसती साढ़े सतटा बेलू सी कम को आसती पथर कुआटे गला सब पथर थी पथर आमको तो बंद करदे आम से क्या कही पार नहीं पथर कि सब ना आम तबार दिन आसिक देखला बेलू पथर भी ना कहीं आमको तो कम बंद करदे आम आसबू कमें आउ मो सर तुम ये कम कर छदिन तो मात्र छदिन कम कर कौन कम कल एटी मट्टी कम होट्टी कम कौन मट्टी कौन कर हाणी तोला मट्टी जो जिनस खोलिया जिनस दरकार ये बोर्ड मराई 1.5 लाख टाइम जिनस तुमको दि जाइए तुमको जिनस दिखाला ना ना खाली झुड़ी पुराणा झुड़ी छाला 7-8टा आ नुआ झुड़ी ये कम दु दिन करापर नुआ झुड़ी 8टा आसला से ना गाड़ी किसी घर आई गईटी शावल आउ फावड़ा ये सब घर आई एठी पत्थर सब कुआडे गला पत्थर नै कहि परबि नै तब जान ना काम करथलो पैसा मिल छी नै पैसा मिल छी केतिन काम करछो 6 दिन म काम करछी पैसा काई के मिलले कहार चाहिए 15 दिन काम करिन जे पैसा मिलले आ 6 दिन काम करछू काहे को मांगी पैसा तमे एठी काम करथलो कोन काम एठी केतिन चलथिला 15 दिन काम 15 दिन काम करथलो कोन काम छोटो माटी काम माटी काम पैसा मिल छी नै काई के पैसा काई मिलले जान काई मिलले नै पैसा के मागिला बोली कोजन त मु पैसा मा विजय कांडी मागिला काई की पैसा मागिला कला पैसा जे न दबो आ काम बंद हो तमे पैसा न देले काम मिलबो ए खाता केबे दिआइतला केते दिन रे तू आई छी चिन्ह घरी खाता थुआई छी हां खातर किछ लेखाई छी ना खाता किछ लेखाई नै लेखाई नै किछ
ଖାତା ମୁଁ ଦେଖାଇବାକୁ ଚାହିଁବି। ଦେଖନ୍ତୁ ଏଇଟା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏ ଖାତା ଦିଆଯାଉଛି। ଏ ଖାତାରେ ସେମାନେ ଯାହା କାମ କରିବେ ତାହା ଲେଖା ହେବ, କିନ୍ତୁ ଏ ଚିତ୍ର ଦେଖନ୍ତୁ, ଖାତା ସମ୍ପୂର୍ଣ୍ଣ ଭାବରେ ଖାଲି ଅଛି, ଏଠି କିଛି ମଧ୍ୟ ଲେଖାଯାଇନି। ଅର୍ଥାତ୍ ଏମାନଙ୍କୁ ଠକାଯାଇଛି ଏବଂ କୌଣସି ଏମାନଙ୍କୁ ଯେଉଁ କାମ ଦିଆଯାଇଥିଲା କୌଣସି କାମ ଏଠାରେ ଚଢ଼ି ନାହିଁ ଏବଂ ଏମାନଙ୍କୁ ଟଙ୍କା ମଧ୍ୟ ଦିଆଯାଇ ନାହିଁ, ଓଲଟା ଏମାନଙ୍କଠୁ ଟଙ୍କା ମଗାଯାଇଛି। ଆଉ କିଛି ଲୋକ ଯେଉଁମାନେ କାମ କରୁଥିଲେ ଅଛନ୍ତି, ଭାଇ ତମେ ଏଠି କାମ କରୁଥିଲ କି? ହଁ, 15 ଦିନ କାମ କରୁଥିଲି, ପଇସା ମିଳିଲି, 5 ଟଙ୍କା ମାଗିଲେ କହିଲେ ଆମକୁ ଦିଅ। କ'ଣ କିଏ ମାଗିଲା 5 ଟଙ୍କା? ଯେଉଁମାନେ କାମ କରୁଥିଲେ। ଏଇ ପଥର ସବୁ ଥିଲା କୁଆଡ଼େ ଗଲା? ପଥର ଆମେ ତ ଆମେ ମୂଲିଆ ଲୋକ, ଯୁଆଡ଼େ ପାଇଲି ସିଆଡ଼େ ପଡ଼ିଲେ, ଆଉ ଜଗା ଆମେ କ'ଣ ରହିପାରିଲୁ ନା? ତମେ ଯେତେବେଳେ କାମ କରୁଥିଲ ସେତେବେଳେ ପଥର ଥିଲା? ନା, ପଥର କାମ ହେଲା, ମୋହରମ ମହରମ ତ କଲି, କଡ଼ା ହେଲା ଆଉ। ଖାଲି ମହରମ ଥିଲା? ଆଉ ଯେଉଁ ତଳ ପଥର ଗୁଡ଼ା କଟା ହେଇଛି କୁଆଡ଼େ ଗଲା ସବୁ ପଥର? କୁଆଡ଼େ ଗଲା, କିଏ ଆମେ କ'ଣ ରହିପାରୁଛୁ ନା? କିଛି ଦେଖିଛ ପଥର କିଏ ନୁହଁ? ନାଇଁ ନାଇଁ। ମେସିନ୍ ଫେସିନ୍ ଏଠି କିଛି ଲାଗିଛି? ମେସିନ୍ ଆମେ ଦେଖିଲୁ, ଆମେ ତ ବଡ଼ କାମ ପଳଉଛୁ ନା ସକାଳ। ନିଶ୍ଚିତ ଭାବରେ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯାହା ଅଭିଯୋଗ ଆସୁଛି ଏଠି, ଲୋକଙ୍କଠୁ ସମସ୍ତଙ୍କୁ କାମରେ ଲଗାଯାଇଛି କିନ୍ତୁ କାହାକୁ ମଧ୍ୟ ପଇସା ଦିଆଯାଇନି, ଓଲଟା ସେମାନଙ୍କୁ 500 ଟଙ୍କା ଲେଖାଏଁ ଅର୍ଥ ମଗାଯାଇଛି ଏବଂ ସେସବୁ ଭିତରେ ବଡ଼ କଥା ହେଉଛି ସମସ୍ତେ ମାଟି କାମ କରୁଛନ୍ତି କିନ୍ତୁ ତାପରେ ପଥର କୁଆଡ଼େ ଗଲା କେହି ଜାଣିନାହାନ୍ତି। ପଥର ବାସ୍ତବିକ ଥିଲା ନା ପଥରକୁ ଏଠୁ ଚୋରି କରିବା ପାଇଁ ଗୋଟେ ବାହାନା କରାଗଲା ଯେ ପୋଖରୀ ଖୋଳା ହେବ ଏବଂ ପୋଖରୀ ଖୋଳା ହେବା ପରେ ଏମାନେ ମାଟି କାମ କଲେ, ମାଟି କାମ କଲା ପରେ ଏମାନଙ୍କୁ ପଇସା ନଦେଇ ବେଦା କରି ଦିଆଗଲା, ତାପରେ ଏଠି ମେସିନ୍ ଲଗାଇ ପଥର ସବୁ ଚୋରା ଚାଲାଣ କରାଗଲା। ହଁ, ସେ ମୁଁ ଅଛି, ଆମର ସମୀର ସଭି ଅଛି, ଡିଆର ନିରାକାରପୁର ମୋ ଗ୍ରାମ ପଞ୍ଚାୟତ ରାଉଳ ହଜ ମୋ ୱାର୍ଡ଼, ନିଜ ୱାର୍ଡ଼ ଏଇଟା। ସେମାନେ ଯେହେତୁ ମୋ ଲୋକ ପ୍ରତିନିଧି ଅଛି, ସେମାନଙ୍କୁ ପଇସା ଜବ୍ କାର୍ଡ଼ କାମ କରୁଥିଲେ, ସେମାନେ 5 ଲକ୍ଷ ମଗା ହେଇଛି, ଯାହାଫଳରେ ସେମାନେ ମୋ ପାଖେ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣି ମୁଁ ପୁରା ସେଇ ତାଙ୍କୁ ପଚାରିଦେଲି, ମୁଁ ତାଙ୍କୁ ବି ମନା କରିଥିଲି, 5 ଟଙ୍କା କେହି ଦେବନି, 8 ଲକ୍ଷ ଟଙ୍କା ସାଙ୍କ୍ସନ୍ ହୋଇ ତୁମେ କ'ଣ ପାଇଁ 5 ଟଙ୍କା ଦେବ। ତାପରେ ସେମାନଙ୍କୁ କାମ ବନ୍ଦ କରାହେଇଛି, କାମ ବନ୍ଦ କଲା ପରେ ଜେସିବି ଲାଗିଛି, ଜେସିବି ଲାଗି ପଥର କଟା ଚାଲିଛି। ମୁଁ ବି ଆର ଗୋଟେ ଭିଜୁଆଲ୍ ଉଠେଇକି ମାନେ କଲେକ୍ଟରଙ୍କୁ ଦେଇଥିଲି, ପିଡ଼ିଙ୍ଗ ଦେଇଛି ଆଉ ତହସିଲଦାରଙ୍କୁ ଦେଇଛି, ନିଜେ ବି ଆସିଲେ ବିଡ଼ିଓ ସହିତ କଥା ହେଇଛି। ତାପରେ ସେଇଦିନ କଥା ହେଲା, ତା'ପର ରାତିରେ ପଥର ସବୁ ଉଠେଇ ବିକ୍ରି ହେଇଛି ଆଉ। ତାପରେ ସବୁ ସକାଳେ ଆସିଲେ ଦେଖ, ତହସିଲଦାର କାଲି ବି ଆସିଥିଲେ, ସେ ଦେଖିଲା ପଥର ଫଥର କିଛି ନାହିଁ। ପଥର ଗଲା କୁଆଡ଼େ? ତାହେଲେ କିଏ ଚାଲାଣ କରୁଛି ପଥର? ଏଇମାନେ ସବୁ ଯେଉଁମାନେ ଆମର VLW GRS ସରପଞ୍ଚ, ଯେହେତୁ ସେ ଆମର ସରପଞ୍ଚ, ସିଏ ତ ସବୁ ଜାଣିବେ ନା ପଞ୍ଚାୟତରେ କ'ଣ କାମ ହେଉଛି, ସିଏ ସବୁ ଜାଣିକି ପଥର କିଏ ନେଇ ସେମାନେ ବି ସବୁ ହେଇଛନ୍ତି ଜାଣିଛନ୍ତି। କିନ୍ତୁ ପୋଖରୀ ଖୋଳନରେ ଲୋକଙ୍କୁ ଠକା, ପୋଖରୀ ଖୋଳନରେ ଲୋକଙ୍କୁ ଠକାଯାଇଛି, ପୋଖରୀ ଖୋଳନରେ ଲୋକଙ୍କୁ ତ ଠକାଯାଇଥାଏ, ତା ସହିତ ଏଠି ଦେଖୁଛନ୍ତି ପଥର ଅଛି, ପଥର ବି କାଟିକି ବିକ୍ରି କରୁଛନ୍ତି। ଆଉ ବି ତ ବହୁତ ପଥର ଅଛି, ବର୍ତ୍ତମାନ ଏଠି କିଛି କାମ ଚାଲିଛି ନା? ଆଉ କିଛି କାମ ନାଇଁ, କାମ ବନ୍ଦ ହେଇଯାଇଛି। କାମ କେବେଠୁ ବନ୍ଦ ହେଇଛି? କାମ ସେମାନେ ଯେଉଁଦିନଠୁ 5 ଟଙ୍କା ମାଗିଛନ୍ତି ସେବେଠୁ କାମ ବନ୍ଦ ଅଛି ଆଉ। ବର୍ତ୍ତମାନ ଆପଣ ଅଭିଯୋଗ କରିଛନ୍ତି, କହୁଛି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିଛି ଆଶା ରଖିଛନ୍ତି କି ତା ଉପରେ ତଦନ୍ତ? ଯେଉଁଦିନ ଜାଣିଲି ମୁଁ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ କରିଥିଲି, କିନ୍ତୁ ଜିଲ୍ଲାପାଳ ସେଦିନ କିଛି ରିପ୍ଲାଏ ଦେଇନଥିଲେ, ତା ପରଦିନ ସେକେଣ୍ଡ ଟାଇମ୍ ମୁଁ ହ୍ୱାଟ୍ସଆପ୍ କଲାପରେ ମୋତେ ସେ ରିପ୍ଲାଏ ଦେଇଥିଲେ, କହିଲେ ପିଡ଼ିଙ୍ଗ ମୁଁ କହିଛି ବୋଲି। ତାପରେ ସନ୍ଧ୍ୟାବେଳକୁ ମୋତେ ତହସିଲଦାର ଫୋନ୍ କଲେ, ମାନେ ଏଇଟା ହେଉଛି ଆଜି ହେଲେ କେତେ ତାରିଖ, 8 ତାରିଖ ତ ମୁଁ ଫୋନ୍ କରିଥିଲି ତହସିଲଦାର, ନର କାଲି ଆସିକି ବୁଲିକି ସବୁ ଯାଇଛନ୍ତି, ଦେଖିକି ସେ ନିଜ ଆଖି ସବୁ ଦେଖିଛନ୍ତି, କିଛି ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଠି ମିଲି ଭଗତରେ କାମ ଚାଲିଛି, ସମସ୍ତଙ୍କ ଇସାରାରେ କାମ ଚାଲିଛି ଆଜ୍ଞା। ଆଉ ପଥର ବି ଚୋରା ଚାଲାଣ ହେଉଛି, ପଥର ବି ଚୋରା ଚାଲାଣ। କାରଣ ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ଯଦି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ କାମ ହେଉଛି, ଆମର GRS ଜାଣିଛନ୍ତି, ଯନ୍ତ୍ରୀ ଜାଣିଛନ୍ତି, ସରପଞ୍ଚ ଜାଣିଛନ୍ତି, VLW ସବୁ ଜାଣିଛନ୍ତି, ତା ଉପରେ ଆଉ ଗୋଟେ ଲୋକ ଜବରଦସ୍ତି ଆସି ଗୋଟେ କ'ଣ ଗୋଟେ କାମ କରିପାରିବ କି? ସେ ଆମର ପୋଖରୀ ବି ଯଦି ସାଙ୍କ୍ସନ୍ ହେଇଛି, ଯଦି ଲୋକ ଆସିକି କାମ କରୁଛନ୍ତି, ଏ ଲୋକଙ୍କୁ କିଏ ତାଙ୍କୁ ପରମିସନ୍ ଦେଲା ବାହାର ଲୋକ ଆସିକି ଏଠି ପଥର କାଟି ବିକ୍ରି କଲେ? ସେଇଟା ନିହାତି ଭାବରେ ଜାଣିଥିବେ, VLW ଜାଣିଥିବେ, GRS ଜାଣିଥିବେ, ସରପଞ୍ଚ ଜାଣିଥିବେ ନା, ନହେଲେ ଗୋଟେ ଅଲଗା ଲୋକର ସାହସ ହେବ ଯେ ଏଠି ପଥର ଆସିକି କାଟିକି ନେଇ ବିକ୍ରି କରିବା। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଥିଲା ସ୍ଥାନୀୟ ସମିତି ସଭ୍ୟଙ୍କର ପ୍ରତିକ୍ରିୟା। ସୂଚନା ରହୁଛି ଯେ ଏଠି ଏ କାମ ନୂଆ ନୂଆ ବିଭିନ୍ନ ସମୟରୁ ଏ କାମ ଚାଲିଛି ଏବଂ ବଡ଼ କଥା ହେଉଛନ୍ତି VLW ରହିଛନ୍ତି, ସମସ୍ତଙ୍କର ଜାଣିବା ଉପରେ ହିଁ ଏ କାମ ହେଉଛି ଏବଂ ପୂର୍ବରୁ ମଧ୍ୟ ଏ ନେଇ ସେ ଅଭିଯୋଗ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସରକାରୀ କାମ ଚାଲିଛି, ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗୋଟେ ପ୍ରକାର ଏଠି ଅରାଜକତା ଚାଲିଛି ଏବଂ କିଭଳି ଭାବରେ କାମ ନାଁରେ ଲୁଟ୍ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗତବର୍ଷ ମଧ୍ୟ ଆମେ ଦେଖିଛୁ ନୟାଗଡ଼ ଜିଲ୍ଲାରୁ ଏଭଳି ଚିତ୍ର ଆସିଥିଲା, କିଭଳି ଭାବରେ
ଯେଉଁ କାମ ଲୋକଙ୍କ ହାତରେ ହେବା କଥା ସେ କାମ ଲୋକଙ୍କ ହାତରେ ନ ହୋଇ ଜେସିବି ଏବଂ ଅନ୍ୟ ସବୁ ମେସିନ୍ ଲଗାଇ କାମ କରାଯାଇଥିଲା। ତେଣୁ ବର୍ତ୍ତମାନ ଏହି ଦୃଶ୍ୟ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରୁ ଆସୁଛି। କେଉଁଠୁ ନା କେଉଁଠି ସମସ୍ତଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସରପଞ୍ଚ କୁହନ୍ତୁ କିମ୍ବା ବିଡ଼ିଓ କୁହନ୍ତୁ କିମ୍ବା ତହସିଲଦାର କୁହନ୍ତୁ କିମ୍ବା ଆର୍ଆଇ କୁହନ୍ତୁ, ଯେଉଁମାନେ ବି ପ୍ରଶାସନିକ ଅଧିକାରୀ ଏଠାରେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ରହିଛି ଏହି କାମକୁ ଜଗିବା, ତାଙ୍କର ମଧ୍ୟ କାର୍ଯ୍ୟ ଉପରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ସମସ୍ତଙ୍କ ପାଖକୁ ଅଭିଯୋଗ ଯାଉଛି ଏବଂ ଏ ଅଭିଯୋଗ ଭିତରେ କେବେ ଏ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତଦନ୍ତ କେତେ ବାଟ ଆଗକୁ ହେଉଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ସୃଷ୍ଟି ହେଉଛି। ଖୋର୍ଦ୍ଧା ନିରାକାରପୁରରୁ କ୍ୟାମେରା ପର୍ସନ୍ ରବି ନାୟକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।